ତାଙ୍କ ଦଳର ଲୋକଙ୍କୁ ଚିନ୍ତା କରନ୍ତୁ, ତାଙ୍କର ଦଳୀୟ ଲୋକକୁ ଘରେ ମରିଯାଉଛନ୍ତି, ତାଙ୍କୁ ସେ ନ୍ୟାୟ ଦେଇପାରୁନାହାନ୍ତି ମନ୍ତ୍ରୀଙ୍କ ତାଙ୍କ ଘଣ୍ଟ ଘୋଡ଼ାଇବା ପାଇଁ, ତାଙ୍କ ଆସନକୁ ବଞ୍ଚାଇବା ପାଇଁ, ତାଙ୍କ ଭୋଟକୁ ବଞ୍ଚାଇବା ପାଇଁ ସେମାନଙ୍କୁ ଯଦି ନିଜ ଦଳର ଲୋକକୁ ସାହାଯ୍ୟ କରିବେ, ତାହେଲେ ମୁଁ ହେଉଛି ସେଗୁଡ଼ିକ ସାଧାରଣ ମା, ସେମାନେ ମୋତେ କେମିତି ନ୍ୟାୟ ଦେଇପାରିବେ, ମୋତେ କେମିତି ସେମାନେ ନ୍ୟାୟ ଦେବେ? ମ୍ୟାଡମ୍, ଆପଣ ବି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଆପଣ ଜଣେ ସଚ୍ଚୋଟ କର୍ମୀ, ଆପଣ ଦଳ ପାଇଁ କାମ କରିଛନ୍ତି। ଧର୍ମେନ୍ଦ୍ର ସାହୁ ବି ବିଜେଡ଼ିର ଥିଲେ, ଏବଂ ସେଠି ବି ଏ ସାଙ୍ଘାତିକ ଅଭିଯୋଗ ଆସୁଛି ଯେ ସମୀର ଦାସ ତାଙ୍କ ପତ୍ନୀଙ୍କୁ ଡାକିକି ନିଶା ଦେଇକି ତାଙ୍କୁ ଦୁଷ୍କର୍ମ କରିକି ତାଙ୍କ ଭିଡ଼ିଓ ରେକର୍ଡିଂ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଏକଥା ଧର୍ମେନ୍ଦ୍ର ସାହୁଙ୍କ ଫୋନ୍ରୁ ଆସୁଛି, ଏକଟା ସତ କି ମିଛ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ତଦନ୍ତ ପରିସରକୁ ସେମାନେ ଆସୁନାହାନ୍ତି। ଗୋଟେ ଦଳରେ ଯଦି ଏମିତି ହେଉଛି ଏବଂ ସେଇ ଦଳ କହୁଛି ମାଆକୁ ସମ୍ମାନର କଥା, ନିଶ୍ଚିତ ରୂପେ ସାର୍ ଦେଖନ୍ତୁ, ଯଦି ଗୋଟେ ଦଳୀୟ ଲୋକ ନିଜେ ସୁଇସାଇଡ୍ କରିବା ପୂର୍ବରୁ ଏତେ ପ୍ରକାର ପ୍ରମାଣ ଦେଇସାରିଲା ପରେ ସରକାର ତାର ପୋଲିସ ପ୍ରଶାସନ ଦୋଷୀକି ଧରୁନି କିମ୍ବା ତାଙ୍କୁ ଡାକୁନି ଇନଭେଷ୍ଟିଗେସନ ଭିତରକୁ, ତାହେଲେ ଚିନ୍ତା କରନ୍ତୁ, ଏଇଭଳିଆ ଯଦି ସବୁ ପ୍ରମାଣ ଥାଇକି ଆଜି ଦୋଷୀ ନିର୍ଭୟରେ ବୁଲୁଛି କେବଳ ସରକାରଙ୍କୁ, ସେ ତାଙ୍କର ସରକାରୀ ପାଇବାର ନବୀନ ପଟ୍ଟନାୟକ ପାଣ୍ଡିଆନର ପାହୁବଳ ତଳେ ପୁରା ରହିଛନ୍ତି, ତାହେଲେ ଆମ ଭଳିଆ ମୁଁ ବି ଜଣେ କର୍ମୀ, ତଳିଆ କର୍ମୀ, ମୋ ଭଳିଆ ମୋ ତଳେ ଅନେକ ମା ଏମିତି ସଂସାରରେ ଅଛନ୍ତି ଓଡ଼ିଶାରେ, ତାହେଲେ ସେମାନଙ୍କୁ ସେମାନେ ଓଡ଼ିଶା ସରକାର କଣ ପ୍ରୋଟେକ୍ସନ ଦବ, କଣ ନ୍ୟାୟ ଦବ? ଆପଣ ଚିନ୍ତା କରନ୍ତୁ, ଆମ ମିଡିଆ ଭାଇମାନେ ଆପଣ ଚିନ୍ତା କରନ୍ତୁ, ଆମ ଭଳିଆ ଲୋକଙ୍କର ଝିଅମାନଙ୍କର ଜୀବନର ମୂଲ୍ୟ ଏ ନେତାମାନଙ୍କର ଜୀବନର ମୂଲ୍ୟ ସାଙ୍ଗେ କିଛି ନୁହଁ ଆଜ୍ଞା। ସରକାର ବସାଇ ଦେଲେ ଆମ ଭଳିଆ ସାଧାରଣ ଲୋକ ଝିଅଙ୍କର ମୂଲ୍ୟ କିଛି ନାହିଁ। ତାଙ୍କ ଦଳର ଲୋକଙ୍କୁ ଚିନ୍ତା କରନ୍ତୁ, ତାଙ୍କର ଦଳୀୟ ଲୋକକୁ ଘରେ ମରିଯାଉଛନ୍ତି, ତାଙ୍କୁ ସେ ନ୍ୟାୟ ଦେଇପାରୁନାହାନ୍ତି ମନ୍ତ୍ରୀଙ୍କ ତାଙ୍କ ଘଣ୍ଟ ଘୋଡ଼ାଇବା ପାଇଁ, ତାଙ୍କ ଆସନକୁ ବଞ୍ଚାଇବା ପାଇଁ, ତାଙ୍କ ଭୋଟକୁ ବଞ୍ଚାଇବା ପାଇଁ, ସେମାନଙ୍କୁ ଯଦି ନିଜ ଦଳର ଲୋକକୁ ସାହାଯ୍ୟ କରିବେ, ତାହେଲେ ମୁଁ ହେଉଛି ସେଗୁଡ଼ିକ ସାଧାରଣ ମା, ସେମାନେ ମୋତେ କେମିତି ନ୍ୟାୟ ଦେଇପାରିବେ, ମୋତେ କେମିତି ସେମାନେ ନ୍ୟାୟ ଦେବେ? ମ୍ୟାଡମ୍, ଆପଣ ବି ବିଜୁ ଜନତା ଦଳ ପାଇଁ କାମ କରିଛନ୍ତି, ଆପଣ ଜଣେ ସଚ୍ଚୋଟ କର୍ମୀ, ଆପଣ ଦଳ ପାଇଁ କାମ କରିଛନ୍ତି। ଧର୍ମେନ୍ଦ୍ର ସାହୁ ବି ବିଜେଡ଼ିର ଥିଲେ, ଏବଂ ସେଠି ବି ଏ ସାଙ୍ଘାତିକ ଅଭିଯୋଗ ଆସୁଛି ଯେ ସମୀର ଦାସ ତାଙ୍କ ପତ୍ନୀଙ୍କୁ ଡାକିକି ନିଶା ଦେଇକି ତାଙ୍କୁ ଦୁଷ୍କର୍ମ କରିକି ତାଙ୍କ ଭିଡ଼ିଓ ରେକର୍ଡିଂ କରିକି ତାଙ୍କୁ ବ୍ଲାକମେଲ୍ କରୁଥିଲେ। ଏକଥା ଧର୍ମେନ୍ଦ୍ର ସାହୁଙ୍କ ଫୋନ୍ରୁ ଆସୁଛି, ଏକଟା ସତ କି ମିଛ ତଦନ୍ତ ହେଲେ ଜଣାପଡ଼ିବ, କିନ୍ତୁ ତଦନ୍ତ ପରିସରକୁ ସେମାନେ ଆସୁନାହାନ୍ତି। ଗୋଟେ ଦଳରେ ଯଦି ଏମିତି ହେଉଛି ଏବଂ ସେଇ ଦଳ କହୁଛି ମାଆକୁ ସମ୍ମାନର କଥା, ନିଶ୍ଚିତ ରୂପେ ସାର୍ ଦେଖନ୍ତୁ, ଯଦି ଗୋଟେ ଦଳୀୟ ଲୋକ ନିଜେ ସୁଇସାଇଡ୍ କରିବା ପୂର୍ବରୁ ଏତେ ପ୍ରକାର ପ୍ରମାଣ ଦେଇସାରିଲା ପରେ ସରକାର ତାର ପୋଲିସ ପ୍ରଶାସନ ଦୋଷୀକି ଧରୁନି କିମ୍ବା ତାଙ୍କୁ ଡାକୁନି ଇନଭେଷ୍ଟିଗେସନ ଭିତରକୁ, ତାହେଲେ ଚିନ୍ତା କରନ୍ତୁ, ଏଇଭଳିଆ ଯଦି ସବୁ ପ୍ରମାଣ ଥାଇକି ଆଜି ଦୋଷୀ ନିର୍ଭୟରେ ବୁଲୁଛି କେବଳ ସରକାରଙ୍କୁ, ସେ ତାଙ୍କର ସରକାରୀ ପାଇବାର ନବୀନ ପଟ୍ଟନାୟକ ପାଣ୍ଡିଆନର ପାହୁବଳ ତଳେ ପୁରା ରହିଛନ୍ତି, ତାହେଲେ ଆମ ଭଳିଆ ମୁଁ ବି ଜଣେ କର୍ମୀ, ତଳିଆ କର୍ମୀ, ମୋ ଭଳିଆ ମୋ ତଳେ ଅନେକ ମା ଏମିତି ସଂସାରରେ ଅଛନ୍ତି ଓଡ଼ିଶାରେ, ତାହେଲେ ସେମାନଙ୍କୁ ସେମାନେ ଓଡ଼ିଶା ସରକାର କଣ ପ୍ରୋଟେକ୍ସନ ଦବ, କଣ ନ୍ୟାୟ ଦବ? ଆପଣ ଚିନ୍ତା କରନ୍ତୁ, ଆମ ମିଡିଆ ଭାଇମାନେ ଆପଣ ଚିନ୍ତା କରନ୍ତୁ, ଆମ ଭଳିଆ ଲୋକଙ୍କର ଝିଅମାନଙ୍କର ଜୀବନର ମୂଲ୍ୟ ଏ ନେତାମାନଙ୍କର ଜୀବନର ମୂଲ୍ୟ ସାଙ୍ଗେ କିଛି ନୁହଁ ଆଜ୍ଞା। ସରକାର ବସାଇ ଦେଲେ ଆମ ଭଳିଆ ସାଧାରଣ ଲୋକ ଝିଅଙ୍କର ମୂଲ୍ୟ କିଛି ନାହିଁ।